अबे नाली नाली। यस सर। तमे YouTube देखो। हाँ सर। YouTube रे फनी अनुगुले एंड खोरदा टोका कॉमेडी देखो। हाँ सर। सेतिरे तीनटा एपिसोड अछि। तो अगणार कळसिमु मद अभियान आउ लव पै कुछ भी करेगा। देखि छ से तीनटा एपिसोड? हाँ सर। से तीनटा एपिसोड रे थिबा से सीरियल पागली आउ से कोणा आउ से पागल जे कि चप्पलटा उल्टा पिंधुची मते से तीन जन निहाती दरकार। हाय सर। पिलाळ मोर इच्छा थिला टिके फोर्सम करिया पई सेत पई हो रे कोई जुग पापी तू केते पाप करी पारिबो। सी सर आपण बहुत दुष्ट जे नट। ते तीन जन को किडनैप करी जल्दी आणो ठीक जाओ। ओके सर। किडनैपर सुपांगिरी माता मुलो ठुणुका बाबा संजन हो उणु मठ कबाट दबा माता गो माता गो भाईना ते देखी चलवा तमे अंध भलिया चल चल लोक एडे मरजे भलो न सेडा का कोयो कहलो ए कोना सेरा मणीस नो रे गाईटा। 1 hour later ओहो गाई उडा घर रखी बन नगी रब ग्वाल रे बंदर रब रास्ता के झाड़ दउत रे गाइडो कोई किस लाव हड हाय ओडा पूर्ण झोटी पड़ जी रे गाइड है लुगा किस पिंति रे। 2 hours later मनीष हो कि गाय हो मैं कुछ बोल नहीं साइलेंट। भाई भाई आमे मनीष नो कि गाय नो आमे तम भाई। अरे भाई नहीं रे भाई ना आ टिक्के मते बस स्टैंड रे छाड़ दो कि बरमपुर जाई थे देबा बहुत दिन होला पूर्व में खाइन रे भाई ना भाई ना तो बरोसले किस देखा से भाई भाई कितने मोटे रे मान्य बुढ़े कौन खाओ देवा तमे इतने मोटा मु इतने खाओ जी किसी मुझे देर लगन भाई कितने बार तेल पड़ी टैंकी टा फुल कर दियो। अच्छा हो गाड़ी कहीं अच्छा को गाड़ी टा आनले भलो हो कोनो आयो रे मा जा सर मारी में चली ना जानाइलो पद पड थाए कौन है जी ब्रो इसे टाकी वाला था बातें कहो जी वो करे पागल अब उड़कर कहो जी वो चप्पल टा उल्टा पी दी जी सोना ब्रो अच्छा भाई तमे तम बहु को खोजुच ना तम बहु से गाड़ी रे बसी चंती जाओ जाओ देखा हुआ
ବ୍ରହ୍ମପୁର ଯିବ କି ବ୍ରହ୍ମପୁର ଥିବା ହାତ ଶୁଭ ଶୁଭ ନାହିଁ ଅଛୁଆ ଛୁଆ ନାହିଁ ତୁଳସୀ ତୁଳସୀ ତମ ଚନ୍ଦନଙ୍କର ଆକ୍ସିଡେଣ୍ଟ ହେଇଯାଇଛି ମୋର ହେଲେନି ତାହେଲେ ସେ ଆଉ କାହାର ହେଇପାରିବେନି ଏଇଟା ତ ଆରମ୍ଭ ବାଳଛିଣ୍ଡି ଗଲା ଦିପର ପିଡ଼ା ହୋଟେଲ ବା ଫେମସ ଦାନାଟା ବାଡ଼େ ଦା ସେଇଟା ଭାଇ ମୋ ଦିଅ କଣ ହେଇଗଲା ରେ ଭାଇନା ବ୍ରହ୍ମପୁର ପହଞ୍ଚିଗଲି କି ବା କୁଆଡ଼େ ଯିବା ବା ଆମେ ତମକୁ କିନା କରିଛୁ ଆମେ ଛୁଆ ସିରିଏଲ ଲିସା ମତେ ଏମିତି ବହୁତ ଥର କିଡ଼ନାପ୍ କରିଛି ଏଟାକୁ ବାଳ କଥା କହୁଛ କି ଚାଲ କୋଉଠି କିଡ଼ନାପ୍ କରିବା ଆସ ଆସ ଆରେ ଟୋପିବାଲା କୋଉଠି କିଡ଼ନାପ୍ କରିବା I'll fucking take smoke, I'ma poke a hole through you, choking's overdue Come at me and you won't get any older, dude, crack your holder too Heating up inside of me, blood so violently, thanks for trying me Now it's finally time to see how this rivalry becomes a dynasty Aase, kya kidnap kariba, aase Hayo, tame amu kidnap karcha? Ha Nalani kode gale Maina ମୋ ପାଇଁ ପୁରୀ ଉପରେ ଆଣିବାକୁ ଯାଇଛନ୍ତି ବା ବାବା ତମେ ମୁଁ କାହିଁକି କିଣା କରୁଛ ବୋଉ ବାବା ବୋଉ ତମର ଠେଲୁ ଆଇଥାନ୍ତୁ କିଣା କାହିଁ କଲ ତମମାନଙ୍କୁ ଏଠି କିଡ଼ନାପ୍ କରାଯାଇଛି ଆଉ ଜଣକୁ କିଡ଼ନାପ୍ କରିବା ପାଇଁ
ଭାଇନା କି ବାଳ କଥା କହୁଛ ବା କଣ ଯିବୁ ମୁଁ ଖେଳିବିନି ଯାଇ କିଣିନବ କିଣିନବ କି ଖେଳ ବା କ'ଣ କର ତମ ଦମସା ଏମିତି ସେମିତି କିଡ଼ନାପ୍ ନୁହେଁ ଏ କିଡ଼ନାପ୍ କଲେ ତମମାନଙ୍କୁ 25 lakh ଦିଆଯିବ ଆକୁ ତମେ କିଡ଼ନାପ୍ କରିବା ଦରକାର ଆଉ ନ କରିପାରିଲେ ବରମପୁରିଆରେ ଭାଇନା ମାନେ କହୁଛି ମରିଦେବ ନା ନା ଆମକୁ ମାରନ୍ତୁନି ଆମେ ନେଇକି ଆସୁ କବାଟ ଦେଇଦେବୁ ତୋର ଝୁଙ୍କି ଝୁଙ୍କି ନଜରରେ ମୋତେ କରିଦେଲୁ ପାଗଳ ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ ଏ ଆପଣଙ୍କ ବୋହୁ ଡାଡି ଆପଣ ମୋତେ ବହୁ ସିରିଏଲ ତୋହର କଳସ ମୁଁ ଦେଖିନାହିଁ ଏଟାକୁ ଏଥିରେ ପକେଇ ଦେଇକି ଶୁଙ୍ଘିଦେଲେ ସେ ବେହୋସ ହେଇଯିବ ମୁଇଁ ଯାଉଛି ଏଇଟା ପକେଇକି ତାକୁ କହିଲେ ଏଟାକୁ ଏଥିରେ ପକେଇ ଦେଇକି ଶୁଙ୍ଘିଦେଲେ ସେ ବେହୋସ ହେଇଯିବ କଣ ହେଲା ଭାଇ କିଛି ହେଇନି ହବ କାଇଁ ମତେ ଭଲ କରୁଛ ଆରେ ତମେ ଆଉ ଟିକେ ପରେ ପଡ଼ିଯିବ ତ ଧରିଦେବି ମାନେ ମୁଣ୍ଡଟା ବୁଲେଇ ହବ ଆଖି ପଡ଼ି ପଡ଼ିଯିବ ଆରେ କୁଆଡ଼େ ହେଲ ରେ ମତେ ଛାଡ଼ିକି ଆରେ ମତେ ବି ସାମିଲ କର ରେ ମୁଁ ବି ବେହୋସ କରିଦେବି ଡାଡି ତମେ କାମ କରୁନ ଚନ୍ଦନ ଆଖି ତଳ କର ଚନ୍ଦନ ଏଇଟା ଧର ଏଇଟା କୋଉଟା କୋଉଟାରେ ପଡ଼ିବ ଏ ରୁମାଲଟା ନେଇକି ତାକୁ ଶୁଙ୍ଘେଇ ଦେବ ଡାଇରେକ୍ଟ ତ ଯାଅ ତା ଫାଇନାଲ ଆସି ମୁଁ ବ୍ୟବସ୍ଥା କରିଦେବି ହ୍ୟାଲୋ ତମେ କଣ କରୁଛ ମୋର ଗୋଟେ ପାର୍ସଲ ଆସିଛି ରିସିଭ କରିଦବ ଏ ଓନ୍ଲି 60,000 ହ୍ୟାଲୋ ବାବା ଛାଡ଼ିବେନି ଫାଇନାଲ
ଫୁଟୁ ଆଜି ଗୋଟେ ହାତ ମାରିଲା ମାନେ ଖେଳ ଖତମ ହବନି କି ସରରେ କଣା କଣା କହୁଥିଲ ଜାଣିପାରିଲୁନି କଣ ଯେ ମନେକର ତୋ ମାର ମୁଁ ଭଉଣୀ ହେଲି ତାହେଲେ ତୁ ମୋର କଣ ହବୁ ଝିଆରି ସମ୍ପର୍କ ପଚାରୁଛୁ କଣ ପିଇଦେଲୁ ମା ପିଇଦେ ପିଇଦେ ତତେ ଲୋଡ଼ ପିଇଦେ ପିଇଦେ ଢକ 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 ପିଇଦେ ଦେଖିଲ ତ ଚନ୍ଦନ ବଦଳଟା ଦେଖି ଦେଖାଯାଉନି ଦେଖିଲ ତ ଆରେ ଡୋଳା ତଳୁ କର ଏଲିସା ସାମନ୍ତରାୟ ଏମିତି ଚୁଟକିରେ ସେ ତୁଳସୀକୁ ବ୍ୟବସ୍ଥା କରିଦେଲା ଆଉ ଏମିତି ବ୍ୟବସ୍ଥା କଲା ଯେ ସେ 20-25 ଦିନ ଯାଏ ଆଉ ଉଠିପାରିବନି ତୁଳସୀ ଏ ଚନ୍ଦନ ହଉଛି କେବଳ ମୋର ଆଉ ମୋ ରାସ୍ତା କିନ୍ତୁ କଟା ହେଇକି ଠିଆ ଟିକେ ପିଇଦେଲି ତ ସୁଗାର ଟିକେ ବଢିଗଲା ମୁଣ୍ଡଟା ସେଥିପାଇଁ ଟିକେ ବୁଲେ ମାଉସୀ ରୁମାଲ ଅଛି କି କଣ ସବୁ ହଉଛି ମତେ ଟିକେ କୂଅରେ ମତେ ଟିକେ କୂଅରେ କିଏ ଡେ କାଇଁ ଅନ୍ଧାରରେ ମତେ ହଇରାଣ କରୁଛୁ ରେ କହୁନ ବୁଝିବାକୁ ଚେଷ୍ଟା କର ମତେ ଆସ ଟିକେ କୁଆଡେ ବା ରସୁଣ ଗନ୍ଧ ହଉଛି କି ସେ ବା ସକାଳେ ଖାଇଥିଲି ଆରେ କୁଆଡେ ନେଇକି ଯାଉଛ କୁଆଡେ ନେଇକି ଯାଉଛ ରଖ ସୁସୁ ଯିବୁ ମା ବାବା ଚନ୍ଦନ ହଁ କହିଲ ଟିକେ ବାହାରକୁ ସୁସିତ ନେଇଗଲୁ ନଜର ରଖିଥିବୁ ହଁ ମୁଁ ନଜର ରଖି ତମେ ଛିଡ଼ା ହେଇଥ ମୁଁ ସୁସୁ ଯାଇକି ଆସୁଛି ନା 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 ମତେ ସେ କହିଛନ୍ତି ନଜର ରଖିବାକୁ ମୁଁ ଭାଇ ତମ ସାଙ୍ଗରେ ହିଁ ଯିବି ଭାଇ ତମେ କଣ ମୋ ସାଥିରେ ଯିବ ହଁ ଯାଅ ଟିକେ ଜଲ୍ଦି ପଳେଇ ଆସିବ ସେମାନେ ନହେଲେ ରାଗିବେ ମୋ ଉପରେ ମୁଁ ଏଠି ଜଗିଛି ହେଲା ଅଧନୁଖୁର ବାଳକୁ ତ ଲିପଷ୍ଟିକ ମାଲେ ଆମ୍ବୁଲାନ୍ସ ପରି ଚାଲି ତୋର ସିଷ୍ଟର ସାଣେ 11 minutes later ଘରେ ନାହିଁ କି ରସିନି ଝିଆ କହୁଛି ମୁଁ ହିରୋଇନ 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 ତୁଳସୀ କୁଆଡ଼େ ଗଲା ଭାଇନା ସିଆଡ଼େ ଦେଖନା ରେ ସୁସୁ ଯାଇଛି ଏପଟେ ବୋଲେ ଚନ୍ଦନ ତୁଳସୀ ତୁମ ଆଖିରେ ଧୂଳି ଦେଇକି ପଳେଇ ଯାଇଛି ଧୂଳି ଦେଲା କେତେବେଳେ ଦେଲା ଚାଲ ପତିକୁ ପଳେଇବ ₹45 lakhs ହନିମୁନ କ୍ୟାନସେଲ ପ୍ରେମର ବତୀ ଫ୍ୟୁଜ୍ ଏଠି ଲୁଜ୍ ଅଛି ପ୍ଲଗ୍।
ଝିଅର କିଛି ବ୍ୟକ୍ତିଗତ କାମ ଥିବା ହେତୁ ସେ ଆସିପାରିଲେ ନାହିଁ, ତେଣୁ ତାଙ୍କ ଜାଗାରେ ଆମେ ଆକୁ ରିପ୍ଲେସ୍ କଲୁ। ଟିକେ ଆଡ଼ଜଷ୍ଟ କରିଦେବେ। ଆଜି ଗାଧେଇ ପଡ଼ିବା, ଗଙ୍ଗା ସଫା ପାଣିଟା ମିଳିଛି, ସମସ୍ତେ ଚୌକିଦାର ଦୂରରୁ କରନ୍ତି ନମସ୍କାର, କେମିତି ହବ ଜାନୁ ଖୁଲମ ଖୁଲା ପ୍ୟାର ବାର ବାର ବନ୍ଦ ଏଠି ବନ୍ଦ ସବୁ ଆଟିକେ ହଲୋ ଆଟିକେ ଆଟିକେ କରିବା। ओ, ये निर्मल पानी रे बापो। ठंडा ठंडा पानी। मामा, मामा। ओ, चाली। अगर। I'll fucking take soap, I'ma poke a hole through you, choking's overdue. Come at me and you won't get any older, do crack your holder too. Heating up inside of me, blood so violently, thanks for trying me. Now it's finally time to see how this rivalry becomes a dynasty. କୁଆଡ଼େ ଗଲା ସେ ପୁରା ମୁହିଁ ତୁଳସୀ? ଡାଡ଼, ୟୋ, ତମେ ସେପଟେ ଯାଅ। ଚନ୍ଦନ, ତମେ ସେପଟେ ଯାଅ। କୁଆଡ଼େ ବା? ଏଇ ଆଡ଼େ। ଆଉ ମୁଁ ଆଗକୁ ଯିବି, ଆଗରେ ତ ରାସ୍ତା ନାହିଁ। ଆପଣଙ୍କ ଭଳିଆ ଗୋଟେ ଝିଅ ଏପଟେ ଦୌଡ଼ିଗଲା କି? ସେମ୍ ଡ୍ରେସ୍ ପିନ୍ଧିଥିଲା ବୋଧେ? ସେମ୍ ଡ୍ରେସ୍, ମୋ ଭଳିଆ ତ ପୁରା। ହେଲା ତାହେଲେ, ଥ୍ୟାଙ୍କ ୟୁ। ରୋଜଗାର ମୋର ଅଳପ ବୋଲିକି ଅଣ ଦେଖା ଏବେ କରୁଛ। ସରି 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 ଭାଇନା, ରାଗ ନବା ଭାଇନା। ନୁହଁ ଭଉଣୀ, ମେଡିସିନ ଗୋଟେ କି ଖରାପ ଭାବିବ ହେଲା। ଭଗବାନ ତୁମେ ଆଶୀର୍ବାଦ କରିବ, ତିନି ଚାରିଟା ପୁଅ ହବ। ମୋର ଯୋଉ 25 ଲୋକର ଯୋଉ ଭାଗଟା ପଡିବ, ଡାଇରେକ୍ଟ ବରହମପୁରରେ କୋଣାପୁର ଦୋକାନ ଗୋଟେ ଖୋଲିଦେ, ଡେଲି ବସିକି ଖାଇବି। ମାନେ ଆଉ ଚାଲିପାରିନି ରେ, ମତେ ଡାଇରେକ୍ଟ କହିଲେ ନାକ ସିଧା ଯିବା ପାଇଁ। କେତେ ନାକ ସିଧା ଯିବି ରେ, ଆଉ ଯାଇ ହବନି, ରିଟର୍ନ କରୁଛି ଏଠୁ। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଏ ମାଇକିନା ମାନେ ଶାଢ଼ୀ ପିନ୍ଧିକି ଦୌଡ଼ନ୍ତି କେଜାଣି। ଯୌବନ ମରୁଛି ମସଲା ମସଲା, ଯୌବନ ମରୁଛି ମସଲା, ଯୌବନ ମରୁଛି ମସଲା ମସଲା, ଯୌବନ ମରୁଛି ମସଲା। ଏ ଗୋଟେ ଫ୍ଲୋରେ ପଳେଇ ଆଇଲି, ଆଉ ଏ ରେସିଂ ସୁଟ୍ ପିନ୍ଧିଛି ତ। ଯୌବନ ମରୁଛି ମସଲା ମସଲା, ଯୌବନ ମରୁ। ଯୌବନ ମରୁଛି ମସଲା।
ତୁଳସୀ ଆମ ହାତ ମୁଠାରୁ ଚାଲିଗଲା। ଆରେ ମୋର ସିନା ଆଖି ନାହିଁ ମୁଁ କଣା, ତମ ଆଖି ଥାଇ ତମେ କଣା ହେଇଗଲ ରେ ବୋଉ। ଯଦି ଝିଅ ଆମର ଅଛି ପୋଲିସରେ କମ୍ପ୍ଲେନ୍ କରିଦେବା। ରାଇଟ୍, ବଢିଆ କଥା ଗୋଟେ କହିଲି ରେ ଭାଇନା, ହାତରେ ଯେମିତି अरे बालु बालु करी अनिज कौन तुम कह मुताबक आम से झील को किडनाप करदेलु एवं आमको 25 लाख टाँग आमको दे दियो, आम हनीमून जीव तुम मान टा तुम को दिया जीवो। दिए जल्दी किंतु ता पूर्व तुम मानक किसी देखार अच्छे आस मो सहित टा भी आगे देख टा भी ए मो पु ऋषि ताको ब्रेन ट्यूमर है बेस ना मात्र 2 सप्ताह बच पिलाटी बेलू ता माँ ना ऑपरेशन परे से हसवा कौन भूली जाइला हटात देखिले से हसुचे आ से हसवार कारण केवल तम मैने ये हूँ मो भौणी ये आमर गोटे प्लान थिला केवल मो पुअर हस पाई तमने जहाँ भी करतलो से सब फोन ने रेकॉर्ड करी नाली नाली रखुले मो जो आपण माने बहुत हैरान हेले से मु आपण का आगे हाथ जोड़ी क्षमा मागुचे नाली नाली तांको तांको पैसा दे दियो। पैसाटा बड़ कथा ना आज्ञा आपण उपर शेष समय टे हसई पार्लु से आम बहुत बड़ कथा बेले बेले मनुष्य एमती किसी कम कर दिए जार मूल्य पैसा ठू बहुत उपरे ये पैसा कौन आम आपण हसई पार्लु से आमपाई बहुत बड़ कथा आप पैसा नहीं जा आ टा बदल में मत गोटे जिनस आपे आम तरफ समस्त कहीदे स्माइल प्लीज।